ଆଜି ଆମେ ପ୍ରାକ୍ଟିସ୍ କରିବା ସର୍ବାଙ୍ଗାସନ। ପ୍ରଥମେ ଉପରକୁ ମୁହଁ କରି ଚିତ୍ ହୋଇ ଶୋଇଯିବା। ତାପରେ ଧୀରେ ଧୀରେ ଗୋଡ଼ ଦୁଇଟିକୁ ସିଧା ଭାବରେ ଉପରକୁ ଉଠାଇବା, ଯେପରି ଗ୍ରୀବାଠାରୁ ସମସ୍ତ ଶରୀର ଉପରକୁ ସିଧା ରହିବ। ବର୍ତ୍ତମାନ ଦୁଇ ହାତରେ କମରକୁ ପଛ ଆଡ଼କୁ ଠେଲି ଧରିବା। କହୁଣୀର ଭାର କମ୍ବଳ ଉପରେ ରହିବ ଯେମିତି, ବା ଭୂମି ଉପରେ ରହିବ। ଓଠକୁ ଛାତି ଉପରେ ଚାପି ରଖିବା। ଗୋଡ଼ ଦୁଇଟିକୁ ସିଧା ଓ ଦୃଢ଼ ରଖିବା, ହଲଚଲ ହେବା ନାହିଁ। ଯେତେ ସମୟ ପାରିବା ଏହି ଅବସ୍ଥାରେ ରହିବା। ଯେ ପର୍ଯ୍ୟନ୍ତ ନିଶ୍ୱାସ ରଖାଯାଇପାରିବ ସେ ପର୍ଯ୍ୟନ୍ତ ରଖିବା ଏବଂ ଧୀରେ ଧୀରେ ପୁଣି ଗୋଡ଼କୁ ତଳକୁ ନେଇ ଆସିବା। ଏହି ଆସନକୁ ଖୁବ୍ ଧୈର୍ଯ୍ୟର ସହିତ କରିବା ଉଚିତ। କାନ୍ଧ ଓ କହୁଣୀ ସାହାଯ୍ୟରେ ଏହି ଆସନକୁ କରାଯାଇଥାଏ। ଶରୀରର ସମସ୍ତ ଭାର କାନ୍ଧ ଓ କହୁଣୀ ଉପରେ ରହିଥାଏ। ଏହି ଆସନକୁ ସକାଳେ ଓ ସନ୍ଧ୍ୟାରେ ଅଭ୍ୟାସ କରିପାରିବା। ଏହାର ଠିକ୍ ପରେ ପରେ ମତ୍ସ୍ୟାସନ କରାଯାଇପାରେ। ଏହି ଆସନକୁ 2 ମିନିଟରୁ ଆରମ୍ଭ କରି 30 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିପାରିବା। ଏହି ଆସନ କରିବା ଦ୍ୱାରା ଥାଇରଏଡ଼୍ ଗ୍ଲାଣ୍ଡର ବିଶେଷ ଉପକାର ହୁଏ ଏବଂ ତଦ୍ୱାରା ସ୍ୱାସ୍ଥ୍ୟ ଖୁବ୍ ଭଲ ରହେ। ମାଂସପେଶୀ ସୁସ୍ଥ ରହିବା ସହିତ ରକ୍ତ ସଞ୍ଚାଳନ ଖୁବ୍ ଭଲ ହୁଏ। ରକ୍ତ ସଞ୍ଚାର, ଶ୍ୱାସକ୍ରିୟା, ଜଠରାଗ୍ନି ଏବଂ ସ୍ନାୟୁକୋଷ ଆଦି ନିଜର କାର୍ଯ୍ୟ ଉତ୍ତମ ରୂପେ କରିପାରିଥାନ୍ତି। ଯେଣୁ ମେରୁହାଡ଼ ବା ମେରୁଗ୍ରନ୍ଥି ସହିତ ମାଂସପେଶୀ, ଯକୃତ, ପିହ୍ଲା ଓ ଅଣ୍ଡକୋଷ ଆଦିର ସମ୍ବନ୍ଧ ରହିଛି। ଏଣୁ ମେରୁଗ୍ରନ୍ଥିର ମାଂସପେଶୀ ସୁସ୍ଥ ସବଳ ରହିବା ଦ୍ୱାରା ଅନ୍ୟ ମାଂସପେଶୀ ମଧ୍ୟ ସୁସ୍ଥ ଏବଂ ସବଳ ରହିଥାନ୍ତି। ଏହା ଫଳରେ ଶରୀର ସୁସ୍ଥ ରୁହେ। ଗଳାର ମାଂସପେଶୀ ମଧ୍ୟ ସୁଦୃଢ଼ ଏବଂ ସବଳ ହୋଇଥାଏ। ଏହି ଆସନ କରିବା ମାତ୍ରେ ମେରୁଦଣ୍ଡ ସ୍ଥିତ ସ୍ନାୟୁଗୁଡ଼ିକର ମୂଳରେ ଯଥେଷ୍ଟ ପରିମାଣରେ ରକ୍ତ ପ୍ରବେଶ କରି ସେଗୁଡ଼ିକର ସବଳ କରେ ଏବଂ ମେରୁଦଣ୍ଡ ସୁଦୃଢ଼ କରେ ଏବଂ ମେରୁଦଣ୍ଡକୁ ମଜବୁତ ଏବଂ ସୁସ୍ଥ ସବଳ ରଖେ। ସର୍ବାଙ୍ଗାସନ ଅଭ୍ୟାସ ଦ୍ୱାରା ସ୍ୱପ୍ନ ଦୋଷ ଦୂର ହୋଇଥାଏ। ଯେଉଁମାନଙ୍କର ପୁରୁଷତ୍ୱ କମ୍ ଥାଏ ବା ନପୁଂସକତା ଥାଏ, ଏହି ଆସନ କରିବା ଦ୍ୱାରା ଏହା ମଧ୍ୟ ଦୂର ହୋଇଯାଇଥାଏ। ଏହି ଆସନ କରିବା ଫଳରେ ରକ୍ତ ବିକାର, ସ୍ନାୟୁ ବିକାର, ମନ୍ଦାଗ୍ନି ଆଦି ବ୍ୟାଧି ଦୂର ହୋଇଥାଏ। ଚର୍ମ ରୋଗ ଏବଂ ବିପଜ୍ଜନକ ଜନେନ୍ଦ୍ରିୟ ରୋଗ ମଧ୍ୟ ଏହି ଆସନ ନିୟମିତ ଅଭ୍ୟାସ ଫଳରେ ସମୂଳେ ନଷ୍ଟ ହୋଇଯାଇଥାଏ। ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର ହୋଇଥାଏ। କେବଳ ସ୍ତ୍ରୀ ଲୋକମାନେ ଗର୍ଭାବସ୍ଥା ସମୟରେ ଏବଂ ଋତୁସ୍ନାନ ସମୟରେ ଏହି ଆସନ କରିବା ଉଚିତ ନୁହେଁ। ଯେଉଁମାନଙ୍କର ପାଚନ ଶକ୍ତି କମ୍ ଅଛି ବା ହଜମ ହୋଇପାରୁନାହିଁ ବା ଯେଉଁମାନଙ୍କର ମଳବଦ୍ଧତା ଅଛି, ଝାଡ଼ା ସଫା ଛାଡ଼ୁନାହିଁ, ଏହି ଆସନ କରିବା ଦ୍ୱାରା ସେମାନଙ୍କୁ ଯଥେଷ୍ଟ ଉପକାର ମିଳିଥାଏ। ଏହି ଆସନ କରିବା ଦ୍ୱାରା ରେସ୍ପିରେଟୋରୀ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏବଂ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ଖୁବ୍ ମଜବୁତ ଏବଂ ଭଲ ଭାବରେ କାମ କରିଥାଏ। ଏହି ଆସନ କରିବା ଦ୍ୱାରା କର୍ଣ୍ଣ, ନାସା ଏବଂ ଗଳାର ଅନେକ ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ଯେମିତି ଆଗରୁ କୁହାଯାଇଥିଲା, ଯେଉଁମାନଙ୍କର ସେକ୍ସୁଆଲ୍ ଡିଜଅର୍ଡ଼ର ଅଛି, ଏହି ଆସନ କରିବା ଦ୍ୱାରା ତାହା ମଧ୍ୟ ଅନେକାଂଶରେ ଭଲ ହୋଇଯାଇଥାଏ। ଯେଉଁମାନଙ୍କର ଅଣ୍ଟା ଏବଂ ପିଚା ପାଖରେ ମାଂସପେଶୀ ଦରଜ ଅଛି ବା ସେହି ସମ୍ବନ୍ଧୀୟ କିଛି ରୋଗ ଅଛି, ଏହି ଆସନ କରିବା ଦ୍ୱାରା ତାହା ମଧ୍ୟ ଭଲ ହୋଇଯାଇଥାଏ। ଏହି ସର୍ବାଙ୍ଗାସନ କରିବା ଦ୍ୱାରା ଯେଉଁମାନଙ୍କର ଅସମୟରେ ଚୁଟି ପାଚି ଯାଉଛି ବା ଚୁଟି ଝଡ଼ି ଯାଉଛି, ଏହି ପ୍ରକାର ରୋଗରୁ ମଧ୍ୟ ଏଥିରେ ଉପଶମ ମିଳିଥାଏ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଓଜନ କମ୍ ଅଛି, ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି, ଦୁର୍ବଳ ଅଛନ୍ତି, ଏହି ଆସନକୁ ନିୟମିତ ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନଙ୍କର ଶରୀର ସୁସ୍ଥ, ସବଳ ଏବଂ ସୁନ୍ଦର ରହେ। ଯେଉଁମାନଙ୍କର କିଡ଼ନୀ ଡିଜଅର୍ଡ଼ର ଅଛି, ୟୁରିନାଲ୍ ପ୍ରୋବ୍ଲେମ୍ ଅଛି, ସେମାନେ ଏହି ଆସନ କରିବା ଦ୍ୱାରା ଏଥିରୁ ମଧ୍ୟ ଅନେକାଂଶରେ ସେମାନଙ୍କୁ ଲାଭ ମିଳିଥାଏ। ଯେଉଁମାନଙ୍କର ଚର୍ମ ରୋଗ ଅଛି, ମୁହଁରେ ଦାଗ ପଡ଼ିଯାଉଛି, ମୁହଁ ଫାଟି ଯାଉଛି କିମ୍ବା ଅଧିକ ବୟସର ଦେଖାଯାଉଛନ୍ତି, ଏହି ଆସନ କରିବା ଦ୍ୱାରା ଏଥିରେ ମଧ୍ୟ ବହୁତ ଲାଭ ମିଳିଥାଏ। ଏ ସର୍ବାଙ୍ଗାସନ କରିବା ଦ୍ୱାରା ଦୃଷ୍ଟିଶକ୍ତିରେ ମଧ୍ୟ ଅନେକ ଇମ୍ପ୍ରୁଭମେଣ୍ଟ ହୋଇଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ସର୍ବାଙ୍ଗାସନ କରିବା ଦ୍ୱାରା ସାଧକ ଉର୍ଦ୍ଧ୍ୱରେତା ହୁଏ ଏବଂ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ଏହି ଆସନ ଦ୍ୱାରା ମେରୁଦଣ୍ଡ ନରମ ହୁଏ। ଏଣୁ ସାଧକ ସର୍ବଦା ଯୁବାବସ୍ଥା ଉପଭୋଗ କରେ ଏବଂ ବ୍ରହ୍ମଚର୍ଯ୍ୟ ଧାରଣ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ।